ନିର୍ବାଚନ ଲଢ଼େଇ ନୁହେଁ, ପୁରା ରଣହୁଙ୍କାର। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ଥାଲୁକୁଡ଼ି ପଞ୍ଚାୟତରେ। ଏଠାରେ ସରପଞ୍ଚ ପଦ ପାଇଁ ମାଛ ସହିତ ଖୋଲା ଛତାର ସିଧା ଲଢ଼େଇ। ମାଛ ଚିହ୍ନ ପ୍ରାର୍ଥୀଙ୍କ ପ୍ରଚାର ପ୍ରସାର ଶୈଳୀ ଲୋକମାନଙ୍କୁ ଖୁବ୍ ଆକୃଷ୍ଟ କରୁଥିବାର ଦେଖିବାକୁ ମିଳିଛି। ଗୀତାଞ୍ଜଳି ସେଠୀ। ଚିହ୍ନ କ'ଣ ତମର? ମାଛ ଚିହ୍ନ। କୁଡ଼ି ଗ୍ରାମ ପଞ୍ଚାୟତରେ ବର୍ତ୍ତମାନ ଆସୁଥିବା 2022 ପଞ୍ଚାୟତ ନିର୍ବାଚନ ପାଇଁ ସମସ୍ତେ ଆମେ ଯୁବଗୋଷ୍ଠୀ, ମଉସା ମାଉସୀ, ଯେଉଁମାନେ ଗୁରୁଜନ ଲୋକ ରହିଲେ, ସମସ୍ତେ ମିଶିକି ସ୍ୱାଧୀନ ପ୍ରାର୍ଥୀ ଭାବରେ 2 ଜଣ ପ୍ରାର୍ଥୀକି ଆମେ ଚୟନ କରୁଛୁ। ସରପଞ୍ଚ ପ୍ରାର୍ଥୀ ଭାବରେ ଗୀତାଞ୍ଜଳି ସେଠୀ, ସମିତି ପ୍ରାର୍ଥୀ ଭାବରେ ଟିକିଲି ବେହେରା। ଆମର ଗୋଟିଏ ଆହ୍ୱାନ, କାହା ବିରୁଦ୍ଧରେ କହିବୁନୁ। ଗୋଟିଏ ଜିନିଷ, ପଞ୍ଚାୟତ ଭିତରେ ଯେକୌଣସି ଅସଜଡ଼ା କାମକୁ ସଜାଡ଼ା କରିମୁ। ଗୋଟିଏ ପକ୍ଷ ଆମ ପକ୍ଷରେ ଲଢ଼ୁଛନ୍ତି, ସରକାରର ବଳ କଳ ସବୁ ଲଗେଇଲା ଭିତରେ, କିନ୍ତୁ ହେଲେ ଆମେ ଆଶା କରି ପଞ୍ଚାୟତବାସୀଙ୍କର ବଳରେ ଆମେ ଲଢ଼ୁଛୁ। ମୋର ଆଶା ଅଛି ଆମେ ଭଲ ରେଜଲ୍ଟ କରିମୁ। ଆଗାମୀ ଦିନରେ ଆମେ ପଞ୍ଚାୟତରେ ନିଶ୍ଚିତ ବିକାଶ କରିମୁ। ହାରିନେ ବି କରିମୁ, ଜିତିନେ କରିମୁ। ଯଦି ଜିତିନେ 100% କାମ କରିମୁ, ଯଦି ହାରିଯାଉ ଆମେ 50% କାମ କରିମୁ। ଆମେ ପହଞ୍ଚିଥିଲୁ ଜାଫରପୁର ପଞ୍ଚାୟତରେ। ଏଠାରେ 4 ଜଣ ପ୍ରାର୍ଥୀ ସରପଞ୍ଚ ପାଇଁ ପ୍ରତିଦ୍ୱନ୍ଦିତା କରୁଥିବା ବେଳେ ଶାସକ ଦଳରୁ ପ୍ରାର୍ଥୀ ହୋଇଥିବା ସୁରେନ୍ଦ୍ର ବେଉରିଆ ସମସ୍ତଙ୍କ ଆଗରେ ଅଛନ୍ତି। ମୁଁ ସୁରେନ୍ଦ୍ର କୁମାର ବେଉରିଆ, ଜାଫରପୁର ପଞ୍ଚାୟତର ବିଜୁ ଜନତା ଦଳର ସରପଞ୍ଚ ପ୍ରାର୍ଥୀ। ଆପଣ ପଞ୍ଚାୟତ ପାଇଁ କ'ଣ ବାର୍ତ୍ତା ଦେବେ, ଟିକେ କୁହନ୍ତୁ। ସରପଞ୍ଚ ମାନେ ମୁଁ, ଲୋକମାନେ ମୋତେ ସମର୍ଥନ କରିଛନ୍ତି ଯେହେତୁ, ଲୋକଙ୍କର ଜିତି ସାରିଲା ପରେ ଲୋକମାନଙ୍କ ସାଙ୍ଗରେ ରହିବି ଆଉ ସେମାନଙ୍କର ସୁବିଧା ଅସୁବିଧାରେ ବି ରହି ସେମାନଙ୍କର ଉନ୍ନତି ପାଇଁ ମୁଁ କାର୍ଯ୍ୟ କରିବି। ପଞ୍ଚାୟତରେ କେଉଁ କାମଟା ବାକି ରହିଯାଇଛି, ଆପଣ ଯାହାକି ତାକୁ ପୂରଣ କରିବା ପାଇଁ କ'ଣ, ଟିକେ କୁହନ୍ତୁ ସେ ବିଷୟରେ। ପଞ୍ଚାୟତର ରାସ୍ତାଘାଟ କିଛି, ଏ ଯେଉଁ ଆମର ରାସ୍ତାଘାଟଠୁ ଆରମ୍ଭ କରି କିଛି ପାନୀୟ ଜଳ ତ ସୁବିଧା ହେଇଯାଇଛି। ତାପରେ ଏବେ ଏଇ ଯେଉଁ ଆମର ଯଦି ପଞ୍ଚାୟତବାସୀ ମୋତେ ଜିତେଇବେ, ପଞ୍ଚାୟତର ଲୋକମାନଙ୍କ ସାଙ୍ଗରେ ରହି, ଲୋକମାନଙ୍କର ମତାମତ ନେଇ ସବୁ କାର୍ଯ୍ୟ କରିବା ପାଇଁ ମୁଁ ପ୍ରସ୍ତୁତ। ଆପଣ ଚିହ୍ନ କ'ଣ ପାଇଛନ୍ତି? ଖୋଲା ଛତା ଚିହ୍ନରେ ମୁଁ ପ୍ରାର୍ଥୀ ହେଇଛି। ବିରିପଟା ପଞ୍ଚାୟତରେ ଜମୁଛି ଭୋଟ ଲଢ଼େଇ। ଏଠାରେ ପୂର୍ବତନ ସମିତି ସଭ୍ୟ ମନୋଜ ଧଳଙ୍କ ପତ୍ନୀ ଲକ୍ଷ୍ମୀପ୍ରିୟା ଧଳ ସରପଞ୍ଚ ପଦ ନିମନ୍ତେ ନିର୍ବାଚନ ରଣାଙ୍ଗନରେ ଲୋକଙ୍କ ପ୍ରଥମ ପସନ୍ଦ ପ୍ରାର୍ଥିନୀ ଭାବେ ଉଭା ହୋଇଛନ୍ତି। ଆପଣ ପରିଚୟ ଟିକେ ଦେବେ? ମୁଁ ଲକ୍ଷ୍ମୀପ୍ରିୟା ଧଳ, ବିରିପଟା ଗ୍ରାମ ପଞ୍ଚାୟତ। ଆପଣ କ'ଣ ପ୍ରାର୍ଥୀ କେଉଁଥିରେ ହେଇଛନ୍ତି? ବିରିପଟା ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଲକ୍ଷ୍ମୀପ୍ରିୟା ଧଳ। ଆପଣ ପଞ୍ଚାୟତବାସୀଙ୍କୁ ମେସେଜ୍ କ'ଣ ଦେବେ? ମାନ୍ୟବର ବିଧାୟିକା ପ୍ରମୀଳା ମଲ୍ଲିକଙ୍କ ମୁଖ୍ୟ ସ୍ରୋତରେ ତାଙ୍କର ବିକାଶ ଧାରାକୁ ମୁଖ୍ୟ ସ୍ରୋତରେ ସାମିଲ କରିବା ମୋର ପ୍ରଥମ କର୍ତ୍ତବ୍ୟ ରହିବ। ଏ ପଞ୍ଚାୟତ ସମସ୍ୟା କ'ଣ ଅଛି? ଆପଣ ସମାଧାନ ଦିଗରେ କେତେ ଦୂର କାର୍ଯ୍ୟ କରିବେ? ପଞ୍ଚାୟତର ଗରିବ ଲୋକଙ୍କର ସୁଖ ଦୁଃଖରେ ସାଥୀ ହେବା ମୋର ପ୍ରଥମ ଲକ୍ଷ୍ୟ। ମୁଁ ଲକ୍ଷ୍ମୀପ୍ରିୟା ଧଳ, ବିରିପଟା ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀକୁ ସୂର୍ଯ୍ୟ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ। ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ପ୍ରାର୍ଥିନୀ। ମୋର ଚିହ୍ନ ଟୁଲ୍ ଚିହ୍ନ। ମୋତେ ବିପୁଳ ଭାବରେ ଟୁଲ୍ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କଲେ ମୁଁ ଲୋକମାନଙ୍କର ସମସ୍ୟା ଦୂର କରିବି। ଧଳ, ପୂର୍ବତନ ସମିତି ସଭ୍ୟ, ବିରିପଟା ଗ୍ରାମ ପଞ୍ଚାୟତ। ଆପଣ ଯେଉଁ ସରପଞ୍ଚ ପ୍ରାର୍ଥୀ ଆପଣଙ୍କ ମିସେସ୍କୁ କରୁଛନ୍ତି, ପଞ୍ଚାୟତ ପାଇଁ କ'ଣ ଆପଣଙ୍କ ମେସେଜ୍ ରହିବ? ପଞ୍ଚାୟତବାସୀ, ବିରିପଟା ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ମୋର ବିନମ୍ର ଅନୁରୋଧ ଏବଂ ସେ ମୋର ଗୋଟିଏ କଥା ସେମାନଙ୍କୁ କହିବାର ଉଦ୍ଦେଶ୍ୟ, ଯେତେବେଳେ ମୁଁ କାହିଁକି ପ୍ରାର୍ଥୀ ହେଇଛି, ମୋ ମିସେସ୍କୁ ପ୍ରାର୍ଥୀ କରାଇଛି, ଯେ କି ଆମ ଦଳ ଭିତରେ ଗୋଟିଏ ଜାଗାରେ ଏବଂ ସାନକୁଆଲ ଜାଗାରେ ତିନିଥର କୁନାବାବୁ, ସୁକାବାବୁ ଏବଂ କୁନାବାବୁ ସରପଞ୍ଚ ହେଉଛନ୍ତି। ବିରିପଟା ପଞ୍ଚାୟତର କ'ଣ କେହି ଜଣେ ଯୋଗ୍ୟ ବ୍ୟକ୍ତି ନାହାନ୍ତି ଆଉ ସରପଞ୍ଚ ହେବାକୁ? ସେଇଥିପାଇଁ ମୋର ତାଙ୍କ ବିରୁଦ୍ଧରେ ଇଏ ଏକ ସ୍ୱାଭିମାନ ଲଢ଼େଇ ଏବଂ ଜନସାଧାରଣଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ମୋର ମିସେସ୍ ଲକ୍ଷ୍ମୀପ୍ରିୟା ଧଳ ସୂର୍ଯ୍ୟ ଚିହ୍ନରେ ବହୁ ମାତ୍ରାରେ ଭୋଟ ଦେଇ ବିପୁଳ ବିଜୟ କରନ୍ତୁ। ଏବଂ ମୁଁ ଏତିକି ପ୍ରତିଶ୍ରୁତି ଦେଉଛି, ଜନସାଧାରଣ ପାଖରେ ଯେଉଁ ସବୁ ସରକାରୀ ଯୋଜନା ପହଞ୍ଚି ପାରୁନାହିଁ, ବାଟମାରଣା ହେଉଛି, ଏବଂ ସବୁ ସେ ଯୋଜନା ସବୁ କେମିତି ଲୋକମାନଙ୍କ ପାଖରେ ପହଞ୍ଚି ପାରିବ, ଆମର ପ୍ରଥମ କର୍ତ୍ତବ୍ୟ ଏବଂ ଦାୟିତ୍ୱ। ଏବଂ ମାନ୍ୟବର ବିଧାୟିକା ଶ୍ରୀମତୀ ପ୍ରମିଳା ମଲ୍ଲିକ ମହୋଦୟା ଯେଉଁ ସବୁ କାର୍ଯ୍ୟକ୍ରମ କରିଛନ୍ତି ପଞ୍ଚାୟତରେ, ସେ ବିକାଶ ଧାରାକୁ ଆହୁରି ଆଗେଇ ନେବାକୁ ଆମର ଦୃଢ଼ ସଂକଳ୍ପ। ଏବଂ ଯେଉଁମାନେ ପୁଣି ଥରେ ପ୍ରାର୍ଥୀ ହେଇକି ଏ ପଞ୍ଚାୟତକୁ ଲୁଟ୍ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ମୋର ଦୃଢ଼ ବିରୋଧ ଯେ ସେମାନେ ଫେରେ ସେମାନେ ଯଦି ଆମେ ଆସ ଏ ଆସନରେ ଅଳଙ୍କୃତ କରିବା, ତାହେଲେ ଏ ପଞ୍ଚାୟତକୁ ସେମାନେ ଲୁଟ୍ କରିବେ। ଆଉ ସେମାନେ ବେପାର କରିବାକୁ ଆସୁଛନ୍ତି ଅଯଥାରେ। ଆମକୁ ଗୋଟେ ବାଇଟ୍ ସେମାନେ ଦେଇଛନ୍ତି, ଆମର ପୂର୍ବତନ ସରପଞ୍ଚ, ଯେ କିଛି ଲୋକ ଆସିଛନ୍ତି ଏମାନେ ବେପାର କରିବେ। ଆମେ ବେପାର କରିବାକୁ ଆସିନାହୁଁ। ଆମେ ଆସିଛୁ ଜନସାଧାରଣଙ୍କ ସେବା କରିବା ପାଇଁ। ସେବା ହେଉଛି ଆମର ମନୋବୃତ୍ତି ଏବଂ ଲୋକମାନଙ୍କର ପାଖରେ କେମିତି ଏ ସେବା ପହଞ୍ଚି ପାରିବ, ସେଇଟା ହେଉଛି ଆମର ପ୍ରଥମ କର୍ତ୍ତବ୍ୟ ଓ ଦାୟିତ୍ୱ।